ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୋ ମାଉସୀର ଶାଶୁ ଡେଥ୍ ହେଇଯାଇଥିଲେ। ତାଙ୍କର ଯାହା କର୍ମ ସବୁ ଏଇଠି ଷ୍ଟାର୍ଟ ହେଇଯାଇଥିଲା। ଏଇଠି ବସିଛନ୍ତି ମୋ ମଉସା ଆଉ ଏଇଠି ବ୍ରାହ୍ମଣ ବସିଛନ୍ତି। ଯାହା ସବୁ ଦରକାର ସାମଗ୍ରୀ, ସବୁ ବନ୍ଦୋବସ୍ତ କରାଯାଉଛି। ଆଉ ଏଇଠି ଦେଖନ୍ତୁ, ଆଈର ଫଟୋ ଏଇଠି ରଖାହେଇଛି। ଆକ୍ଚୁଆଲି ଆଈ କେମିତି ଆମ ଗଞ୍ଜାମ ସାଇଡ଼୍ରେ, ମାନେ ମୋ ମାଉସୀ ପିଇସି ପୁଅକୁ ବାହା ହେଇଥିଲା। ମାନେ ଇଏ ଯିଏ ମରିଲେ, ସେ ହେଉଛନ୍ତି ମୋ ମାଆଙ୍କ ପିଇସି ନାନୀ। ତ ସେଇଥିରେ ବି ଆମକୁ ଯିବାକୁ ପଡ଼ିବ ନା, କାହିଁକି ନା ଯେତେ ଯାହା ହେଲେ ବି ଆମେ ତାଙ୍କ ନାତୁଣୀ। ତ ଏଇଠି ଦେଖନ୍ତୁ, ତାଙ୍କର ଗୋଟେ ଏମିତି ହାତ ଗୋଡ଼ ଏମିତି ସବୁ କରିକି ଏଇଟା ଗୋଟେ କ'ଣ ପୂଜା ଚାଲିଛି। ଆଉ ଯେହେତୁ ତାଙ୍କୁ 100 ବର୍ଷ ପ୍ଲସ୍ ହେଇଯାଇଥିଲା, ସେଇ ଯୋଗୁଁ ନାମଯଜ୍ଞ ମଧ୍ୟ କରାଯାଇଥିଲା, କାହିଁକିନା ଆତ୍ମା ଶାନ୍ତି ପାଇବନି ବୋଲି ଗୋସେଇ ତାଙ୍କର କହିଥିଲେ। ସେଇଥି ଯୋଗୁଁ ଏଇଠି ନାମଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିକି କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଦେଖନ୍ତୁ, ଏଇଠିର ରିଭ୍ୟୁ ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ସବୁ ବାହାରି ପଡ଼ିଲେ କୀର୍ତ୍ତନ କରିବା ପାଇଁ। ଗାଁ ସାରା ସବୁ ବୁଲିବା ବୋଲି ବାହାରି ପଡ଼ିଲେ। ରୋଡ଼ ସାଇଡ଼୍ ଜାଗାଟା ନା, ସେଇଥି ଯୋଗୁଁ ବାହାରିଲେ ବୁଲିବା ପାଇଁ। ଆଗକୁ ଆଉ ସବୁ କ'ଣ ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଦେଖାଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ସକାଳ ହେଇଥିଲା। ସକାଳୁ ଉଠିଲା ବେଳକୁ ଗୋଟେ ହାତୀ ଏଇଠି ଡେକୋରେସନ୍ ପାଇଁ ସୁନ୍ଦର ପାଇଁ ରଖାହେଇଛି। ତାପରେ ଡାଇରେକ୍ଟ ସାଙ୍ଗମାନେ, ସକାଳର କିଛି ଦେଖେଇ ପାରିଲିନି ଏତେ ବ୍ୟସ୍ତତା ଭିତରେ। ଏବେ ଦେଖନ୍ତୁ, ରାତିରେ ନାମଯଜ୍ଞ ଯେଉଁ ହେଉଥିଲା, ଏଇଠି ଯାତ୍ରା ପଡ଼ିଛି। ଯାତ୍ରାରେ ସବୁ କ'ଣ ହେଉଛି ଦେଖନ୍ତୁ। ଏଇଠି ମୋ ଭଉଣୀ ଛିଡ଼ା ହେଇଛି, ନାନୀ ଛିଡ଼ା ହେଇଛି, ଦୁଇ ଭଉଣୀ ଯାକ ଛିଡ଼ା ହେଇଛନ୍ତି, ମୋ ଝିଅ ବି ଛିଡ଼ା ହେଇଛନ୍ତି। ସମସ୍ତେ ବଢ଼ିଆ ମଜାମସ୍ତି, ବହୁତ ସାରା ଜିନିଷ କିଣିଲି। ମୋ ଭଉଣୀ ଏଇଠି ହସିକି ଗୋଟେ କ'ଣ କହିଦେଉଛି। ଆଉ ଦେଖନ୍ତୁ, ମୋ ଦୁଇ ଭଉଣୀ କ୍ୟୁଟ୍ ହେଇଛନ୍ତି ନା ସାଙ୍ଗମାନେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଅ। ଇଏ ବି ମୋର ମାଉସୀର ଝିଅ, ଯେଉଁ ମାଉସୀର ଶାଶୁ ମରିଛି ତା ଝିଅ। ଏଇଟା ଗୋଟେ ଭଉଣୀଟେ ମୋର, ସେ ହାଏ ଆପଣଙ୍କୁ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍